କହୁଛି ବାଣୀ ଶୁଣ ମୋର ଦୁଃଖ କାହାଣୀ। ଉଦୟଭାନୁ ଫତେ ସିଂ ଲେଖିଲେ ପଦେ ଚାଷୀଙ୍କ ପାଇଁ, ଗ୍ରାମ ମହୁଲିଆ, ବ୍ଲକ ଭାପୁର, ଜିଲ୍ଲା ନୟାଗଡ଼। ଶୁଣ ମୋର ଦୁଃଖ କାହାଣୀ କଷା ପୁଅ କାନ୍ଦି କହୁଛି ବାଣୀ ଶୁଣ ମୋର ଦୁଃଖ କାହାଣୀ। ବୈଶାଖ ମାସରେ ପଣା ସଂକ୍ରାନ୍ତି ହେଲେ ମୁଁ ବଣା। ବୈଶାଖ ମାସରେ ପଣା ସଂକ୍ରାନ୍ତି ହେଲେ ମୁଁ ବଣା। ହାତେ ଧରି କଡ଼ି ଖତ ମାଟି କାଢି, ହାତେ ଧରି କଡ଼ି ଖତ ମାଟି କାଢି, ଗୁଣ୍ଡ କରି ଦିଏ ପାହାର ପାଣି। ଶୁଣ ମୋର ଦୁଃଖ କାହାଣୀ କଷା ପୁଅ ମୋର ଦୁଃଖ କାହାଣୀ। ବୋଝ ଭାର କରି ରେ ଭାଇ କାନ୍ଧେ ମୁଣ୍ଡେ ନିଅଇ ବହି। ବୋଝ ଭାର କରି ରେ ଭାଇ କାନ୍ଧେ ଧୂଳିରେ ଧୂସର ଦେହ ଦିଶେ ମୋର। ଧୂଳିରେ ଧୂସର ଦେହ ଦିଶେ ମୋର। ଜମା କରେ ଜମି ଉପରେ ଆଣି ଶୁଣ ମୋର ଦୁଃଖ କାହାଣୀ କଷା ପୁଅ କାନ୍ଦି କହୁଛି ବାଣୀ ଶୁଣ ମୋର ଦୁଃଖ କାହାଣୀ। ଜ୍ୟେଷ୍ଠ ମାସେ ନିଦାଘ ଖରା ବାଲି ମାଟି ଭାଜିଲା ପରା। ଜ୍ୟେଷ୍ଠ ମାସେ ନିଦାଘ ଖରା ବାଲି ମାଟି ଭାଜିଲା ପରା। ଖତ ଫିଙ୍ଗି ଦେଇ ବିହନ ବୁଣାଇ, ଖତ ଫିଙ୍ଗି ଦେଇ ବିହନ ବୁଣାଇ। ଅଣ୍ଟାରେ ଥୋଇଣ ଧାନ